ରାଜ୍ୟରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ସହ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ସବୁ ବ୍ୟବସ୍ଥା ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁ ଜିଲ୍ଲାରେ ମେଡିକାଲ କଲେଜ ସ୍ୱପ୍ନକୁ କ୍ରିୟାନ୍ୱିତ କରିବା ପାଇଁ ଭାରତ ସରକାରଙ୍କ ସାଧାରଣ ଉଦ୍ୟୋଗ ଏମ୍ସିଏଲ୍ ନିର୍ମାଣ କରିଛି ମହାନଦୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ। ଇତିମଧ୍ୟରେ ଏହି ମେଡିକାଲର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଜ ହାତକୁ ନେବା ପାଇଁ ଏମ୍ସିଏଲ୍ ତରଫରୁ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ଅନୁରୋଧ କରାଯାଇଛି। ମେଡିକାଲ ପ୍ରତିଷ୍ଠାରେ ଏମ୍ସିଏଲ୍ ପାଖାପାଖି 500 କୋଟି ଖର୍ଚ୍ଚ କରିଛି। ରାଜ୍ୟ ସରକାର ଏହାର ପରିଚାଳନା ଦାୟିତ୍ୱ ନେଲେ ଆୟ ତୁଳନାରେ ଯେଉଁ ଅଧିକ ଖର୍ଚ୍ଚ ହେବ ଏହି ଖର୍ଚ୍ଚ ଭରଣା କରିବା ପାଇଁ ଏମ୍ସିଏଲ୍ ମଧ୍ୟ ସହମତି ପ୍ରକାଶ କରିଛି। ରାଜ୍ୟ ସରକାର ଏହି କଲେଜର ପରିଚାଳନା ଦାୟିତ୍ୱ ନେବା ଉପରେ ଗୁରୁତ୍ୱ ଦେଇ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରସ୍ତାବିତ ଡାକ୍ତରଖାନା ଅନୁଗୁଳ ଜିଲ୍ଲା ବ୍ୟତୀତ ଢେଙ୍କାନାଳ, ଦେବଗଡ଼, କେଉଁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାର 70 ଲକ୍ଷରୁ ଅଧିକ ଜନସଂଖ୍ୟାର ଉତ୍ତମ ଚିକିତ୍ସାର କେନ୍ଦ୍ର ହୋଇପାରିବ। ମାତ୍ର ରାଜ୍ୟ ସରକାରଙ୍କୁ ପରିଚାଳନା ଓ ଗ୍ୟାପ୍ ଫଣ୍ଡର ଭରଣା ପାଇଁ ଏମ୍ସିଏଲ୍ର ସହମତି ପରେ ବି ସ୍ଥାନୀୟ ବିଜେଡି ଦଳର ବିଧାୟକ ଓ ନେତାମାନେ ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛଡ଼ାଇବା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଏମ୍ସିଏଲ୍ ଦ୍ୱାରା ପ୍ରତିଷ୍ଠିତ ଏହି ମେଡିକାଲ କଲେଜ ଓ ହସ୍ପିଟାଲର ପରିଚାଳନା ଦାୟିତ୍ୱ ହାଇଟେକ୍ ଗ୍ରୁପ୍ ଭଳି ବିଭିନ୍ନ କ୍ଷେତ୍ରରେ ବଦନାମ ହୋଇଥିବା ସଂସ୍ଥାକୁ ଟେକିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହୋଇଛି। ବିଜେଡିର ଆନ୍ଦୋଳନ ପଛରେ ରାଜ୍ୟ ସରକାରଙ୍କ ବଦଳରେ ହାଇଟେକ୍ ଗ୍ରୁପ୍ର ତିରୁପତିଙ୍କୁ ଏହା ପରିଚାଳନା ଦାୟିତ୍ୱ ଦେବା ପଛରେ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ ହୋଇଛି। ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଶାସକ ଦଳର ଜଣେ ସକ୍ରିୟ ନେତା। ପୂର୍ବରୁ ସାଂଘାତିକ ଅର୍ଥନୈତିକ ଅପରାଧ କାରଣରୁ ସେ ଦୀର୍ଘଦିନ ଜେଲ୍ରେ ରହିବା ପରେ ଏବେ ବେଲ୍ରେ ଅଛନ୍ତି। ଜମି ବ୍ୟବସାୟ ଓ ଅର୍ଥନିବେଶକାରୀଙ୍କୁ ଷଡ଼ଯନ୍ତ୍ର କରି ଠକିଥିବା ଅଭିଯୋଗ ସହ ଏହି ଗ୍ରୁପ୍ ଦ୍ୱାରା ପରିଚାଳିତ ହାଇଟେକ୍ ମେଡିକାଲ କଲେଜ ବିଭିନ୍ନ ବିବାଦରେ ରହିଛି। ଏହି ଗ୍ରୁପ୍ ରାଉରକେଲାସ୍ଥିତ ମେଡିକାଲ କଲେଜ 2013-14 ଅନୁମତି ପରେ 2015-16 ସର୍ତ୍ତ ଖିଲାପି କାରଣରୁ ନାମଲେଖାକୁ ବନ୍ଦ କରାଯାଇଛି। ତାଳଚେରରେ ଏହି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଦୃଢ଼ ଦାବି ହୋଇ ଆସୁଥିବା ବେଳେ ଏହି ପ୍ରକ୍ରିୟାକୁ ବିଫଳ କରିବା ପାଇଁ ସ୍ଥାନୀୟ ବିଧାୟକ ଷଡ଼ଯନ୍ତ୍ରର ଅଙ୍ଗ ଭାବରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।